କେନ୍ଦୁଝର ସଦର ବ୍ଲକ ନେଲୁଙ୍ଗ ଗ୍ରାମ ପଞ୍ଚାୟତର ଟାଙ୍ଗରାଣୀ ଗ୍ରାମର ମହିଳା ପୁରୁଷମାନେ ଏକାଠି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଗୁହାରି କରିଛନ୍ତି କି ଗାଁରେ ସରକାରୀ ଜମି ଜବରଦଖଲ ଲାଗି ନାନା ସମସ୍ୟା ସୃଷ୍ଟି ହେଉଛି। ଗାଁରେ ଏବେ NREGS ରାସ୍ତା କାମ ଚାଲିଛି। ରାସ୍ତା ହେଉଥିବା ଜମି ତାଙ୍କର ବୋଲି କହି କିଛି ବ୍ୟକ୍ତି ଗଣ୍ଡଗୋଳ କରି କାମ ବନ୍ଦ କରିଥିଲେ। ଏହି ଗାଁରେ ମୋଟ 9 ଏକର 63 ଡିସମିଲ ସରକାରୀ ଜମି ଥିଲା, ଯାହା ଏବେ ବେନିୟମ ଜବରଦଖଲ ହୋଇଛି। ପିଲା ଛୁଆ ଖେଳାଖେଳି କରିପାରୁନାହାନ୍ତି କି ଗାଈ ଗୋରୁ ଚରି ପାରୁନାହାନ୍ତି। ଏହି ଜବରଦଖଲକାରୀମାନେ ଖୁବ୍ ପ୍ରଭାବଶାଳୀ କ୍ୟାଙ୍କ ବନେଇ ଭୟଭୀତ କରୁଛନ୍ତି। ଗାଁ ଦାଣ୍ଡରେ ଜଣେ ମହିଳାଙ୍କୁ ଏମାନେ ନିସ୍ତୁକ ପିଟିବାରୁ କେନ୍ଦୁଝର ସଦର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସେହିପରି ସଦର ତହସିଲଦାର ଆସି ସରକାରୀ ଜମି ମାପ କରାଇଥିଲେ ବି କିଛି ହୋଇନି। ଏବେ ଗାଁ ଗାଁରେ ସରକାରୀ ଜମିରେ ନିର୍ମାଣ ନେଇ ବିବାଦ ତେଜୁଛି। ବର୍ଷ ବର୍ଷ ଧରି ଜମି ଉପଭୋଗ କରୁଥିବା ବ୍ୟକ୍ତିମାନେ ଜମି ଛାଡ଼ିବାକୁ ନାରାଜ। ତେଣୁ ଗ୍ରାମବାସୀଙ୍କ ଦାବି, ତୁରନ୍ତ ଅପରାଧୀଙ୍କୁ ଧରି ସମସ୍ୟା ସମାଧାନ କରାଯାଉ। ଗାଁ ରାସ୍ତା ହେବା ସହ ସମସ୍ତ ସରକାରୀ ଜମି ଉଦ୍ଧାର ହୋଇ କାମ କରାଯାଉ। ଆମ ଗ୍ରାମରେ ମୋ ନାଁ ଶ୍ରୀ ବିନୋଦ ବିହାରୀ ମହାନ୍ତ। ଆମ ଗ୍ରାମ ଟାଙ୍ଗରାଣୀ ପୋଷ୍ଟ ନେଲୁ। ଆମ ଗ୍ରାମରେ NREGS କାମ ଚାଲୁଥିଲା। ସେହି ସମୟରେ ଆମ ଗ୍ରାମର ପିକୁନ ଦାସ, ଭିକାରୀ ଦାସ ଅବୈଧ ଜାଗାକୁ ସେମାନେ କବଜା କରି ଘର ଫର ବନେଇ ଦେଇଛନ୍ତି। ତାପରେ ଆମେ ଆମ 9 ଏକର 63 ଡିସମିଲ ଜାଗାରେ ସେଠି ଆମେ ରାସ୍ତା କାମ ନେଉଥିଲୁ। ସେହି ସମୟରେ ଆସି ଆମର NREGS କାମ ଚାଲୁଥିବା ସମୟରେ ଆମର ସ୍ତ୍ରୀ ଲୋକମାନେ କାମ କରୁଥିଲେ, ତାଙ୍କୁ ବାଡ଼ିଆ ପିଟା କରି ଘୋଷାରିକି ଆଜ୍ଞା ଥାନାରେ FIR ଦେଲୁ, ସଦର ଥାନାରେ। ତଥାପି କିଛି ଆକ୍ସନ ନେଲେ ନାହିଁ। ତାପରେ ଆମେ ତହସିଲଦାରକୁ ଚିହ୍ନଟ ମଗେଇଲୁ। ତହସିଲଦାର ଚିହ୍ନଟ ମଗେଇବା ସତ୍ତ୍ୱେ ବି ସେମାନେ କହିଲେ ଏଗୁଡ଼ା ମଦ ପିଇକି ଚିହ୍ନଟ କଲେ, କିଛି କାମ କଲେନି। ତେଣୁ ଆଉ ଥରେ ଆମେ ଦେଇଛୁ ତହସିଲଦାରକୁ, ତଥାପି କିଛି ଆକ୍ସନ ନିଆଗଲା ନାହିଁ। ତେଣୁକରି ଆମେ ଆଜି ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ। ତେଣୁକରି ଆମର ସୁରୁଖୁରୁରେ ଯେମିତି କାମ ହେବ, ଆମେ ରାସ୍ତା ହେବ ସେଇ କେନ୍ଦୁଝର। ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାର୍ଡ଼ ଓଡ଼ିଶା।